ପ୍ରିୟାଟା ଆଜ୍ଞା ସେ ଆମର ମନ୍ତ୍ରୀ ଅଛନ୍ତି, ତାଙ୍କୁ ପଚାରନ୍ତୁ ଉସକାଉଛି ତ ଆପଣ ଜାଣିଛନ୍ତି ଚୀନ ପଶି ଆସେଣେ ଭାରତକୁ, ସେଇଟା ଇସ୍ୟୁ ନୁହେଁ ଭାରତ ସରକାର ପାଇଁ। ଏଠି ବିରୋଧୀ ଦଳ କିଛି ମାନେ ଚାହୁଁଛି ଏଠି ଯେ ଆମର ସାଇଡ୍ ରାଜ୍ୟମାନଙ୍କୁ ସିଧା ଅଛି ବରଗଡ଼ ଜିଲ୍ଲା ମୋର କିଛି ଲୋକ କର ଏମିତି କର ଭାରତୀୟ ଜନତା ପାର୍ଟି ନେତା ସିଧାସଳଖ ସେ ଉସକଉଛନ୍ତି ମାନେ ଏଠି ଆନ୍ଦୋଳନ କର ଇଏ କର ଓଡ଼ିଶା ସରକାର ମାନଙ୍କୁ। ଏଇଟା ଆମର ଆଜ୍ଞା ଓଡ଼ିଶାର ସାର୍ବଭୌମତ୍ୱ ପ୍ରତି ମାନେ କ'ଣ ଆଞ୍ଚ ଆସିଲେ ଓଡ଼ିଶା ସରକାର ଚୁପ୍ ହୋଇ ବସିବେନି କି କୌଣସି ଅନ୍ୟ ରାଜ୍ୟ ଆମର ଓଡ଼ିଶାରୁ ଏଇ ଇଞ୍ଚ ମାଟି ବି ଆସୁଛି କାମ ଦେଖନ୍ତୁ। କୋଟିଆ ଇସ୍ୟୁଟା ଅଲଗା, ସେଠି ଗୋଟେ ମାଇନ୍ସ ଅଛି ଆପଣମାନେ ସମସ୍ତେ ଜାଣିଥିବେ। ଆନ୍ଧ୍ର ସରକାର ସେ ମାଇନ୍ସ ପାଇଁ ଅଧିକା ସେଠି ଫ୍ୟାସିଲିଟି କରେଇକିରି ସେ ମାଇନ୍ସ ଲୋଭରେ କରୁଛି। ଆର୍ ଯଦି ଆମେ ତାର ଇଏ ଅଛନ୍ତି ତାର ମାନେ ଯୋଜନା ହେଉଛି କେମିତି ତାମାନେ ସେ ଲୋକଙ୍କୁ ଆମର ଯେଉଁ କିଛି ଲୋକ ଯେଉଁଠି ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି ତାଙ୍କୁ କାଟ କରିବା ପାଇଁ ଓଡ଼ିଶା ସରକାର ଯୋଜନା।